ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଦର୍ଶିନୀ ହୋମ୍ ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ର ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି। ସଦାବେଳେ ଗ୍ରେଭି ତରକାରୀ, ମସଲା ମସଲି ଖାଇ ଯଦି ବୋର୍ ହେଇଗଲେଣି ବା ଘରେ କୌଣସି ପରିବା ନାହିଁ, ଆପଣମାନଙ୍କୁ କିଛି ଏମିତି ବନେଇବାର ଅଛି ଯାହା ରୁଟି ଭାତ ସାଙ୍ଗରେ ଖାଇପାରିବେ ଏବଂ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ ଆଉ ଫଟାଫଟ ବନେଇ ବି ଯାଉଥିବ। ଉପରୁ ଆପଣମାନଙ୍କୁ ଏଇ ରେସିପି ଡ୍ରାଏ ଦେଖାଯାଉଥିବ, କିନ୍ତୁ ଭିତରୁ ଏହା ବହୁତ ହି ସଫ୍ଟ, ବହୁତ ହି ଜୁସିଲା, ତା ସାଙ୍ଗରେ ପୁରା ଚିକେନ୍ ଭଳି ହିଁ ଲାଗିବ। ଏବେ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ସୋୟାବିନ୍ସକୁ ସିଝେଇ ନେବା। ତ ସୋୟାବିନ୍ ସିଝେଇବା ପାଇଁ ମୁଁ ଗୋଟେ ପାତ୍ରରେ ପାଣି ଦେଇ ଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରି ନେଉଛି। ଏମିତି କଲେ ସୋୟାବିନ୍ସର ଭିତରୁ ପୁରା ଆପଣମାନେ ଲୁଣର ସ୍ୱାଦ ପାଇବେ, ଅଲୁଣି ବିଲକୁଲ ବି ଲାଗିବନି। ଆବଶ୍ୟକ ଅନୁସାରେ ସୋୟାବିନ୍ସକୁ ଏଥିରେ ଦେଇଦେବା। ଆଉ ଏଇଠି ମୁଁ ବଡ଼ ସାଇଜ୍ର ସୋୟାବିନ୍ସ ନେଇଛି। ଆଉ ଏଇ ରେସିପି ପାଇଁ ପୁରା ବଡ଼ ସାଇଜ୍ର ସୋୟାବିନ୍ସ ନେବେ, ବହୁତ ଭଲ ଦେଖାଯିବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ ଏଇ ସୋୟାବିନ୍ସକୁ ସିଝିବା ପାଇଁ ଦେବା। ସୋୟାବିନ୍ସ ସିଝିବା ଭିତରେ ଆମେ ଗୋଟେ ମ୍ୟାଜିକ୍ ମସଲା ରେଡ଼ି କରିବା, ଯାହା ଏଇ ରେସିପିକୁ ବହୁତ ଭଲ ଟେଷ୍ଟ କରାଇବ। ଏଇଠି ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଜାୟତ୍ରୀ, ଅଳ୍ପ କିଛି ଗୋଲମରିଚ, ଜିରା, ପାନମଧୁରୀ ଏବଂ ଧନିଆ, ଗୋଟେ ଗୁଜୁରାତି ନେଇଯାଇଛି। ଏବେ ଏସବୁକୁ ହାଲକା ଟିକେ ଭାଜି ନେବା। ଦେଖିବେ, ଜିରା ଗୁଡ଼ାକ ଯେମିତି ଭଲ ଭାବରେ ଫୁଟିଯିବ, ତା ସାଙ୍ଗରେ ଗୋଟେ ବହୁତ ଭଲ ସ୍ମେଲ୍ ଆସିବ। ଆଜିର ରେସିପିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗରେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୋତେ ଏଇ ମସଲାକୁ ଭାଜିବା ପାଇଁ ମାତ୍ର 1ରୁ 2 ମିନିଟ୍ ଲାଗିଲା। ଏହି ଗୋଟା ଗରମ ମସଲା ସବୁକୁ ଭାଜି ନେଲା ପରେ ଗ୍ରାଇଣ୍ଡର ଜାରରେ ଦେଖନ୍ତୁ, ଏମିତି ପୁରା ଦରଦରା କରିକି ଆପଣମାନେ ଗ୍ରାଇଣ୍ଡ କରିକି ନେଇ ଆସିବେ। ଏପଟେ ଏସବୁ ପ୍ରିପାରେସନ୍ ଭିତରେ ଆମର ସୋୟାବିନ୍ ବଡ଼ି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଆମେ ଥଣ୍ଡା ପାଣିରେ ଟିକେ କିଛି ସମୟ ଭିଜେଇକିନା ରଖିବା। ସୋୟାବିନ୍ସ ଭଲ ଭାବରେ ଥଣ୍ଡା ହେଇଗଲା ପରେ ହାତରେ ଭଲ ଭାବରେ ଚିପୁଡ଼ି ନେବେ, ଯେମିତିକି ବେଶୀ ପାଣି ଏଥିରେ ରହିବନି। ପାଣିକୁ ଭଲ ଭାବରେ ଆପଣମାନେ ଚିପୁଡ଼ିକିନା ବାହାର କରିନେବେ, ପୁରା ଯେମିତି ଡ୍ରାଏ ରହିବ। ଏମିତି ସେମ୍ ପ୍ରୋସେସ୍ରେ ସବୁ ସୋୟାବିନ୍ସକୁ ପାଣି ଭଲ ଭାବରେ ବାହାର କରିକି ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ପ୍ୟାନ୍ ଗରମ କରିବା। ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଆଡ଼୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଅଧ ଛୋଟ ଚାମଚ ଜିରା ଦେଇଦେବା। ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରି ଦେଇଦେଉଛି। ତାପରେ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେଉଛି। ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଲାଗିଥାଏ, ତା ସାଙ୍ଗରେ ସୁନ୍ଦର ବାସ୍ନା ମଧ୍ୟ ଆସିଥାଏ। ହାଲକା ଟିକେ ଆକୁ ଭାଜି ନେବେ। ଦେଖିବେ, ଯେମିତି ଭୃସଙ୍ଗ ପତ୍ର ନ ପୋଡ଼ିଯାଏ ବା ବେଶୀ ନ ଭାଜି ହେଇଯାଏ। ଏବେ ଆମେ ସୋୟାବିନ୍ସକୁ ଆଡ଼୍ କରିବା। ତା ସାଙ୍ଗରେ ମୁଁ ପିଆଜକୁ ମଧ୍ୟ ଆଡ଼୍ କରି ନେଉଛି। ପିଆଜକୁ ଆପଣମାନେ ଦେଖିପାରୁଥିବେ, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ହିଁ କାଟି ନେଇଛି। ଏମିତି ପ୍ରକାରର ହିଁ କାଟି ନେବେ। ଏଇଠି ମୁଁ ସୋୟାବିନ୍ସ ଏବଂ ପିଆଜକୁ ଏକାଠି ଭାଜି ନେଉଛି। ଆପଣମାନେ ଚାହିଁଲେ ପିଆଜକୁ ପ୍ରଥମେ ଟିକେ ହାଲକା ଭାଜିକି ସୋୟାବିନ୍ସକୁ ଦେଇପାରନ୍ତି। ଯଦି ଆପଣମାନଙ୍କ ପାଖରେ କ୍ୟାପ୍ସିକମ୍ ଆଭେଲେବୁଲ୍ ଅଛି, ତାହେଲେ ମଧ୍ୟ କ୍ୟାପ୍ସିକମ୍କୁ ଆପଣମାନେ କାଟିକି ଏଥିରେ ଆଡ଼୍ କରିପାରନ୍ତି। ଯେହେତୁ ପିଆଜକୁ ଆମର ବେଶୀ ଭାଜିବାର ନାହିଁ, ତ ମୁଁ ଏଇଠି ଏକାଠି ହିଁ ଆଡ଼୍ କରି ନେଉଛି। ଏମିତି କଲେ ସୋୟାବିନ୍ସ ବି ଭାଜି ହେଇଯିବ ଏବଂ ପିଆଜ ମଧ୍ୟ ଭାଜି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି, ପାଖୁଡ଼ା ମଧ୍ୟ ଛାଡ଼ି ଆସିଲାଣି। ଠିକ୍ ଏଇଭଳି ଆପଣମାନେ ପିଆଜ ଏବଂ ସୋୟାବିନ୍ସକୁ ଭାଜି ନେଇ ସାରିଲା ପରେ ଅଧ ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ଦେଇଦେଇଛି। ଆକୁ ମୁଁ ଛେଚିକିନା ଦେଇଛି। ଆପଣମାନେ ଚାହିଁଲେ ପିଓର ପେଷ୍ଟ ବନେଇକି ଦେଇପାରନ୍ତି। ତାପରେ ହଳଦୀ ପାଉଡ଼ର, କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ତାପରେ ଧନିଆ ପାଉଡ଼ର ଦେଇଦେବା। ସବୁକିଛି ମୁଁ ଅଧ ଛୋଟ ଚାମଚ ହିଁ ଦେଇଛି। ଆକୁ ଏବେ ଭଲ ଭାବରେ ମିକ୍ସ କରି ନେବା। ଏସବୁ ମସଲା ପାଉଡ଼ର ପକାଇ ସାରିଲା ପରେ ଆମର ସୋୟାବିନ୍ସର ଗୋଟେ ବହୁତ ସୁନ୍ଦର କଲର୍ ଆସିବ, ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏମିତି ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଭାଜିବାର ଅଛି, ଯେମିତି ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଟିକେ ଭାଜି ହେଇଯିବ ଆଉ ମସଲା ମଧ୍ୟ ଆମ ସୋୟାବିନ୍ସରେ ଭଲ ଭାବରେ ମିଶିଯିବ। ଏଇଠି ମସଲାଟା ଆମର ସୋୟାବିନ୍ସରେ ବହୁତ ବଢ଼ିଆ ସେ ମିଶିଗଲାଣି, ବହୁତ ବଢ଼ିଆ ଗୋଟେ କଲର୍ ଆସିଗଲାଣି। ବାସ୍, ଏବେ ଆମେ ଆଗରୁ ପ୍ରିପେୟାର କରି ରଖିଥିବା ଗରମ ମସଲା ଦେଇଦେବା। ଏଇଠି ମୁଁ ସବୁ ମସଲା ଆଡ଼୍ କରିନି, ବାସ୍ ଗୋଟେ ବଡ଼ ଚାମଚ ହିଁ ଆଡ଼୍ କରିଛି। ମସଲା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଭଲ ଭାବରେ ୟାକୁ ମିକ୍ସ କରି ନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ କଭର୍ କରିନେବା। ଏମିତି ଟିକେ କଭର୍ କରିନେବା ଦ୍ୱାରା ଆମେ ଯେଉଁ ମସଲାଟା ଦେଇଥିଲେ, ସେଟାର ବାସ୍ନାଟା ଆମର ସୋୟାବିନ୍ସ ସାଙ୍ଗରେ ବହୁତ ଭଲକି ମିଶିଯିବ। 2ରୁ 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଆଉ ଏଇଠି ଆମର ସୋୟାବିନ୍ସର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ। ଏଇ ରେସିପିରେ ମୁଁ ବିଲକୁଲ ବି ଗ୍ରେଭି ରଖିନି, କିନ୍ତୁ ଆପଣମାନଙ୍କୁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଯେତେବେଳେ ବି ଆପଣମାନେ ରୁଟିରେ ଖାଇବେ, ବିଲକୁଲ ବି ଆପଣମାନେ ଗ୍ରେଭିକୁ ମିସ୍ କରିବେନି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ସୋୟାବିନ୍ର ରେସିପି। ଆପଣମାନେ ସୋୟାବିନ୍ସର ଫ୍ରାଏ ମଧ୍ୟ କହିପାରନ୍ତି। ଯେତେବେଳେ ଆପଣମାନଙ୍କୁ ଭାତ, ରୁଟି, ପରଟା ସାଙ୍ଗରେ ଗୋଟେ ଅପସନ୍ ଚୁଜ୍ କରିବାର ଅଛି, ଯେଉଁଟାକି ଆମେ ବନେଇବା ଆଉ ସବୁଥିରେ ଖାଇହେବ, ତାହେଲେ ଆପଣମାନେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଆପଣମାନେ ସେୟାର କରନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ନମସ୍କାର।